ସାଙ୍ଗମାନେ ସବୁ କାର୍ଯ୍ୟକ୍ରମ ବିଲରୁ ସାରି ସାରିବା ପରେ ଆମେ ଯାଇଥିଲୁ ଆଜି ମାଛ ଧରି। ଦେଖନ୍ତୁ କେତେ ମାଛ ଆଜି ଧରିଲୁ। ବିଭିନ୍ନ ପ୍ରକାର ମାଛ ଧରିଲୁ। ବାଳିଆ, ଶେଉଳ, ଶାଳ, ଗଡ଼ିଶ, କଉ, ସିଙ୍ଗି, ମାଗୁର, ଏଇଟା ହେଲା ଗୋଟେ ଚେଙ୍ଗ, ଆଉ ଖସିଆ, ଆଉ ଧେଡ଼ିକିରି, କରାଣ୍ଡି, କଣ୍ଟିଆ, ତୋଡ଼ି, ବିଭିନ୍ନ ମାଛ ଧରିଲୁ। ଦେଖନ୍ତୁ ଗୋଟିଏ ପର୍ଯ୍ୟାୟ ବର୍ତ୍ତମାନ ମାଛ ବେସର ହେବ ବୋଲି ଚାଲିଛି କାର୍ଯ୍ୟକ୍ରମ। ଦେଖନ୍ତୁ ବର୍ତ୍ତମାନ ଭଜା ହେଇଗଲା, ତେଲରେ ଛଣା ହେଇଗଲା ସବୁ। ଏଠି ଚାଲିଛି ବେସର, ମୋ ବୋଉ ପ୍ରସ୍ତୁତ କରୁଛି। ଏପଟେ ମାଛ ବଛା ଚାଲିଛି। ସେପଟେ ଆମ ବିଲେଇର ଆଉ ବିଲେଇ ସମ୍ଭାଳି ହେଉନି। ଦେଖନ୍ତୁ କ'ଣ ହେଉଛି ବିଲେଇ। ବର୍ତ୍ତମାନ ସେ ଯେଉଁ ବାଳିଆଟା ପାଟି ପକ୍ ପକ୍ କରୁଛି, ଆସନ୍ତୁ ଦେଖିବା ସେ ବାଳିଆ। ପ୍ରାୟ କେଜିଏ ପାଖାପାଖି ହେବ। ଦେଖନ୍ତୁ କେତେ ବଡ଼ ବାଳିଆଟେ। ମାଛ ବର୍ତ୍ତମାନ ସବୁ ପ୍ରସ୍ତୁତ ହେଇଗଲା। ସେ ଯେଉଁ 3 ଜଣ ଭାଇ ଆସିଥିଲେ, ଆମେ ସମସ୍ତେ ମିଶିକି ବର୍ତ୍ତମାନ ଖାଇବୁ। କାମଧନ୍ଦା ତ ସବୁ ସରିଥିଲା। ମାଛ ଧରିକି ଆସିଲୁ। ଦେଖନ୍ତୁ ବର୍ତ୍ତମାନ ମାଛ ଇଏ ତେନ୍ତୁଳି ମଣ୍ଡ ଦିଆ ହେଇକି ଟିକେ ବେସର ହେଲା। ଖଟା ଖଟା ଲାଗିବ, ଭାରି ସୁଆଦିଆ। ଓଃ କୁହନା କୁହନା, ଏ ଯେଉଁ ସୁଆଦ ଯିଏ ଖାଇଛି ସେ ଜାଣିଛି। କୋଉ ମାଛ ଝୋଳ, କୋଉ ମାଛ ନୁହଁ ତ, ଏ ସବୁ ମିଶାମିଶି ମାଛ ଝୋଳ ଯିଏ ଖାଇଛି ସେ ଜାଣିଛି। ଏଟା ଦେଖ ଚେଙ୍ଗ ମାଛ କେମିତି ଡେଉଁଛି। ଏ ମାଛ ଖିଆ ହେବନି, ଏଟା ଛଡ଼ା ହେବ। ଚେଙ୍ଗ ଖାଆନ୍ତି ନେଇକି, ବିଶାଳ ଚେଙ୍ଗ କେତେ ବଟେ। ଦେଖନ୍ତୁ ସେ କେମିତି ଡେଉଁଛି ଖାଲି ଫକ୍ ଫକ୍ ହେଇକି।